ଖରାଦିନ ଆରମ୍ଭରୁ ଉତ୍କଟ ହେଲାଣି ଜଳ କଷ୍ଟ। କରଞ୍ଜିଆ ବ୍ଲକ ବାଟାପଲସା ଗାଁରେ ଲୋକେ ପାଣି ପାଇଁ ଜହଳ ବିକଳ। ଚୁଆ ପାଣି ମେଣ୍ଟାଉଛି ଶୋଷ, ଅନାଇ ବସିଛି ପଡ଼ୁପଦର। ହେଲେ ବିକାଶର ନାହିଁ ଦେଖା, ନା ରାସ୍ତା ନା ପାଣି, ସବୁ ଅପହଞ୍ଚ। ଜୀବନ ସାଜିଛି ଯନ୍ତ୍ରଣା। ସମସ୍ୟା ଘେରରେ ନନ୍ଦାହାଣ୍ଡି ବ୍ଲକର ଲଙ୍ଗଳା ଅଚଳ ଗାଁ। ପୋଲ ନାହିଁ, କାଠ ପୋଲ ଦେଇ ବିପଦ ସଂକୁଳ ଅବସ୍ଥାରେ ଯା ଆସା କରୁଛନ୍ତି ଲୋକେ। କେବେ ହେବ ପୋଲ? ଏସବୁ ଖବର ଦେଖନ୍ତୁ ମୋ ସହିତ ଆଜି ସନ୍ଧ୍ୟା 6:30ରେ ଦୁର୍ଗମ ଓଡ଼ିଶାରେ।